କଂଗ୍ରେସ ସାଂସଦ ଧୀର ସାହୁଙ୍କ କଳା ସାମ୍ରାଜ୍ୟର ମୂଳ ଖୋଜିବାକୁ ଇଡି ସହ ଏଣ୍ଟ୍ରି ମାରିପାରେ ସିବିଆଇ। ଇଡି ଓ ସିବିଆଇକୁ ମାମଲାର ତଦନ୍ତ ଭାର ହସ୍ତାନ୍ତର କରିବାକୁ ଝାଡ଼ଖଣ୍ଡ ହାଇକୋର୍ଟରେ ଆବେଦନ। ଓଡ଼ିଶାର ସାହୁ ବ୍ରଦର୍ସ ଆଣ୍ଡ କୋକ୍ର ବିଭିନ୍ନ ଠିକଣାରେ ହୋଇଥିବା ଆଇଟି ରେଡ୍ରୁ 350 କୋଟିରୁ ବି ଉର୍ଦ୍ଧ ହାର୍ଡ କ୍ୟାସ୍ ଜବତ ହେବା ପରେ ଜଳକା ହୋଇଛି ପୁରା ଦେଶ। କିଭଳି ଏବଂ କେଉଁଠୁ ଆସିଲା ଏତେ ଗୁଡ଼ିଏ କ୍ୟାସ୍, ସେ ନେଇ ତଦନ୍ତ ଜାରି ରଖିଛନ୍ତି ଆଇଟି ଅଧିକାରୀ। ଏହା ପଛର କଳା ସାମ୍ରାଜ୍ୟର ପତା ଲଗାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି ଆଇଟି ଅଧିକାରୀ। ଦେଶୀ ମଦ ବ୍ୟବସାୟ ହିଁ ଏକମାତ୍ର କାରଣ ନା ଅପଛରେ ରହିଛି ଆଉ କିଛି ଚୋରାଲୁଚା ବେପାର? ଏହାର ତଦନ୍ତ ଭାର ଇଡି ଏବଂ ସିବିଆଇ ହାତରେ ଦେବାକୁ ଝାଡ଼ଖଣ୍ଡ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି ଜାମସେଦପୁରର ଦାନିଏଲ ଦାନିଶ ନାମକ ଜଣେ ବ୍ୟକ୍ତି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ମାମଲାରେ ଇଡି ଓ ସିବିଆଇ ଏଣ୍ଟ୍ରି ମାରିବାର ସମ୍ଭାବନା ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ମାଟି ତଳୁ ପୋତାଧନ ଖୋଜିବା ମଧ୍ୟ ଜାରି ରଖିଛି ଆଇଟି ବିଭାଗ। ସେପଟେ ପୁରା ପଶ୍ଚିମ ଓଡ଼ିଶାରେ ଦେଶୀ ଓ ବିଦେଶୀ ମଦ କାରବାର ଉପରିଥିଲା ଧୀର ଚାନ୍ଦ କୋକ୍ର ଏକଚାଟିଆ ଅଧିକାର। ଦଶନ୍ଧି ଦଶନ୍ଧି ଧରି ଦେଶୀ ମଦ ଭାଟି ନିଲାମି ହେଉନାହିଁ, କେବଳ ଲାଇସେନ୍ସ ନବୀକରଣ କରି ହାତଉଛନ୍ତି ଧୀର ସାହୁ ଓ ଦୀପକ ସାହୁଙ୍କ ପରିବାର। ତେବେ ଏମାନଙ୍କ ପ୍ରତି ରହିଥିବା ସରକାରୀ ଅନୁକମ୍ପା ପଛରେ କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସନ୍ଦେହ ଘରେ ରହିଛି ମନ୍ତ୍ରୀ ଟୁକୁନି ସାହୁ, ପ୍ରଦୀପ ମାତ, ନିରଞ୍ଜନ ପୂଜାରୀ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭୂମିକା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।